Hello friends, welcome and welcome back to my channel Eli kitchen hub. ଆମେ ଓଡ଼ିଆ ଭାରି ବଢ଼ିଆ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାବିତ୍ରୀ ବ୍ରତ ପାର୍ଟ 3। ଉପବାସ ବାରରେ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ କ'ଣ ତ ଆପଣମାନେ ଜାଣିଥିବେ। ସାବିତ୍ରୀ ବ୍ରତରେ ଆମେ କ'ଣ କଲୁ, ଆମେ କ'ଣ ଖାଇଲୁ, ପ୍ରଧାନତଃ କ'ଣ ଖାଇଲୁ, ଚାଲନ୍ତୁ ଦେଖିବା। ଆମେ ପ୍ରାୟତଃ ମୁଗ ଚକଟା ଖାଉ, କିନ୍ତୁ ପ୍ରାୟ ଲୋକମାନେ ଶାଗୁ ଚକଟା ମଧ୍ୟ ଖାଆନ୍ତି। କିନ୍ତୁ ଯେହେତୁ ଆମର ଏସିଡ଼୍ ବହୁତ ହୁଏ, ତେଣୁ ଆମେ ମୁଗକୁ ତା ଆଗ ଦିନ ରାତିରୁ ଗଜା କରିକି ରଖିଦେଉ। ତାପରେ ତା ପରଦିନ ଆମେ ତାକୁ ସମସ୍ତ ପ୍ରକାର ଫଳ ସହ ମିଶେଇ, ଯେମିତିକି କଦଳୀ, ନଡ଼ିଆ, ସେଉ, କାକୁଡ଼ି, ଗୁଡ଼, କ୍ଷୀର, ଚେରି ସବୁ ସହ ମିଶେଇ ତାକୁ ଭଲ ଭାବରେ ମିକ୍ସ କରି ତାକୁ ଖାଇଥାଉ। ଯେମିତିକି ଆପଣମାନେ ଜାଣିଥିବେ, ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସେ, ଯେମିତିକି ସମସ୍ତ ପ୍ରକାର ଫଳ, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, ଏମିତିକି ବହୁତ କିଛି, ଆଉ ବାପା ମାଆଙ୍କ ଭଲ ପାଇବା ମଧ୍ୟ। ଆପଣମାନଙ୍କ ଘରୁ କ'ଣ କ'ଣ ଆସିଥିଲା କମେଣ୍ଟରେ ନିହାତି ଜଣେଇବେ। ତେବେ ଚାଲନ୍ତୁ ଏବେ ମୁଗ ଚକଟାକୁ ରେଡ଼ି କରିନେବା। ଏବେ ଆମେ ଏଥିରେ ମିଶେଇବା ଅଳ୍ପ କିଛି ଗୁଡ଼, କାହିଁକିନା ସବୁ ଫଳ ଗୁଡ଼ାକ ମିଶିଛି, ଯେହେତୁ ମିଠା ଥିବ, ତେଣୁ କମ୍ ଗୁଡ଼ ମିଶେଇବା ଏବଂ ତା ସହ କିଛି କ୍ଷୀର। ମୁଗ ଚକଟା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ସମସ୍ତଙ୍କ ପାଇଁ ବାଢ଼ିବା ଏବଂ ନିଜେ ବି ଖାଇବା। ଏବେ ନିଜେ ଖାଇ ଟେଷ୍ଟ କରି ମୁଁ ଆପଣଙ୍କୁ ଜଣାଉଛି ଯେ କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି କେବେ ଖାଆନ୍ତୁ, ଜାଣିପାରିବେ।